ନମ୍ବର ଏକ ବିଶ୍ୱକପ୍ରୁ ବିଦାୟ ନେଲା ଭାରତ। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ସାହସିକ ଭରା ଅର୍ଦ୍ଧଶତକୀୟ ଇନିଂସ୍ ସତ୍ତ୍ୱେ ଏହାଠାରେ ଅନୁଷ୍ଠିତ ଆଇସିସି ବିଶ୍ୱକପ୍ ପ୍ରଥମ ସେମିଫାଇନାଲ୍ ଭାରତ 18 ରନ୍ରେ ନ୍ୟୁଜିଲାଣ୍ଡ ନିକଟରେ ପରାସ୍ତ ହୋଇଛି। ଏଥିସହ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଭାରତୀୟ ଦଳର ବିଶ୍ୱକପ୍ ଏଠାରେ ଅଭିଯାନ ଶେଷ ହୋଇଛି। ନ୍ୟୁଜିଲାଣ୍ଡ ପକ୍ଷରୁ ଧାର୍ଯ୍ୟ 240 ରନ୍ ଲକ୍ଷ୍ୟରୁ ପିଛା କରି ଭାରତ 49/3 ଓଭରରେ 221 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ନମ୍ବର ଦୁଇ 68 ବର୍ଷରେ ପାଦ ଦେଲେ ରାଜନାଥ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଶାହା ଜଣାଇଲେ ଅଭିନନ୍ଦନ। ଭାଜପା ବରିଷ୍ଠ ନେତା ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୁଧବାର 68 ବର୍ଷରେ ପାଦ ଦେଇଛନ୍ତି। ସେ 2051 ଜୁଲାଇ 10ରେ ଉତ୍ତରପ୍ରଦେଶ ଚାନ୍ଦୋଲିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ପ୍ରମୁଖ ଅଭିନନ୍ଦନ ଜଣାଇଛନ୍ତି। ସେ ଜଣେ ନିଷ୍ଠାପର ବ୍ୟକ୍ତି ବୋଲି ପ୍ରଧାନମନ୍ତ୍ରୀ ତଥା ଶାହା କହିଛନ୍ତି। ନମ୍ବର ତିନ ଚାଷୀକୁ ମାରୁଛି ମଣ୍ଡି, ବିକ୍ରି ନ ହୋଇ ଗଜା ହେଲାଣି ହଜାର ହଜାର କ୍ୱିଣ୍ଟାଲ ଧାନ। ମଣ୍ଡିରେ ଚାଷୀକୁ ଘାରୁଛି ମହାଦଶା, ଯେଉଁଠି ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ଖତ ଖାଉଛି ତ କେଉଁଠି ବର୍ଷା ମାଡ଼ରେ ନଷ୍ଟ ହେଉଛି ଚାଷୀର ମେହନତର ଫସଲ। ନା ମିଲର୍ସଙ୍କ ଦର୍ଶନ ମିଳୁଛି, ନା ମଣ୍ଡିର ଧାନ ଉଠୁଛି ଲକ୍ଷ୍ୟ ଧାର୍ଯ୍ୟ ପୂରଣର ଆଲ କରି ଆଖି ବୁଝି ଦେଉଛନ୍ତି ସରକାର। ଫଳରେ ଦୁଃଖ ଆଉ ଦୁର୍ଦଶାରେ କାଲ କଟୁଥିବା ଚାଷୀ ଏବେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି। ନମ୍ବର ଚାରି 13 ପରେ ଏହିସବୁ ସ୍ଥାନରେ ପ୍ରବଳ ବର୍ଷିବ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କୌଣସି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ନାହିଁ, ତଥାପି କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେଥିପାଇଁ 11-12 ତାରିଖ ମଧ୍ୟରେ ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, କଟକ, ଯାଜପୁର, ଭଦ୍ରକ, ଖୋର୍ଦ୍ଧା, କନ୍ଧମାଳ ଓ ନୟାଗଡ଼ ଆଦି ଜିଲ୍ଲାର ବିଜୁଳି ସହିତ ଘଡ଼ଘଡ଼ି ଏବଂ ସ୍ୱଳ୍ପ ବର୍ଷା ସମ୍ଭାବନା ରହିଛି। ଏତଦ୍ବ୍ୟତୀତ 12-13 ତାରିଖ ଯାଏଁ ଉତ୍ତର ଓ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ନମ୍ବର ପାଞ୍ଚ 312 କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ମୋଦି ସରକାର। କାମରେ ହେଲା କରୁଥିବା ଅଭିଯୋଗରେ 312 ଜଣ କର୍ମଚାରୀଙ୍କୁ ମୋଦି ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। ନିଜ କାମକୁ ନେଇ ଦାୟିତ୍ୱହୀନତା ପାଇଁ ଏହି କେନ୍ଦ୍ର କର୍ମଚାରୀଙ୍କୁ ଚାକିରିରୁ ହଟାଇ ଦିଆଯାଇଥିବାରୁ ଜଣାପଡ଼ିଛି। ଏଥିରେ ବହୁ ବରିଷ୍ଠ ଅଧିକାରୀ ଥିବାବେଳେ ଯୁଗ୍ମ ସଚିବ ସ୍ତରର କିଛି ଅଫିସର ମଧ୍ୟ ରହିଛନ୍ତି। ମିଳିଥିବା ତଥ୍ୟ ଅନୁଯାୟୀ ସରକାର ଗ୍ରୁପ୍ ବିର 186 ଜଣ କର୍ମଚାରୀଙ୍କୁ ଚାକିରିରୁ ହଟାଇବା ବେଳେ ଗ୍ରୁପ୍ ଏର 125 ଜଣ ଅଫିସରଙ୍କୁ ହଟାଇଛନ୍ତି। ଲୋକସଭା ଏବଂ ଅଣତାରକା ପ୍ରଶ୍ନ ଉତ୍ତରରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏହା ଉତ୍ତର ରଖିଛନ୍ତି। ନମ୍ବର ଛଅ 26 ଯାତ୍ରୀଙ୍କୁ ବିମାନକୁ ସ୍ୱେଚ୍ଛାକୃତ ଭାବେ ବାହାରିଯିବାକୁ କହିଲା ଏୟାର ଫ୍ରାନ୍ସ। ଦିଲ୍ଲୀରୁ ଫ୍ରାନ୍ସ ଯାଉଥିବା ଏୟାର ଫ୍ରାନ୍ସ ବିମାନ F-225ରୁ 26 ଜଣ ଯାତ୍ରୀଙ୍କୁ ସ୍ୱେଚ୍ଛାକୃତ ଭାବେ ବାହାରିଯିବାକୁ ବୁଧବାର ସକାଳେ ଅନୁରୋଧ କରାଯାଇଛି ଯାତ୍ରୀଙ୍କ। ନମ୍ବର ସାତ ବିଜେପି ଓ ବିଜେଡ଼ିର ପ୍ରଚାର ଆରମ୍ଭ, ପଛରେ ପଡ଼ିଛି କଂଗ୍ରେସ। ପାଟକୁରାରେ ଜୋର ଧରିଛି ନିର୍ବାଚନୀ ପ୍ରଚାର, ଉଭୟ ବିଜେପି ଓ ବିଜେଡ଼ି ପକ୍ଷରୁ ଚାଲିଛି ମାରାଥନ ପ୍ରଚାର। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେ ଡେରାବିଚ୍ର ପଞ୍ଚୁପାନପରାରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସେ ବିରାଟ ଶୋଭାଯାତ୍ରାରେ ଯୋଗ ଦେଇ ଏଣ୍ଡର, ନରସିଂହପୁର, ଗୋଲାରହାଟ, ବାଲିଆ, ଚାଟରା ଚକଡ଼ା। ନମ୍ବର ଆଠ ରୁଷରୁ ଆହୁରି Su-30 MKI ଏବଂ Mi-29 ଲଢୁଆ ବିମାନ କିଣିବ ଭାରତୀୟ ବାୟୁସେନା। ପାକିସ୍ତାନ ଏବଂ ଚୀନ ପଟୁ ଥିବା ବିପଦକୁ ମୁକାବିଲା କରିବାକୁ ରୁଷରୁ ଭାରତୀୟ ବାୟୁସେନା ଆହୁରି 8 Su-30 MKI ମଲ୍ଟି ରୋଡ୍ ଲଢୁଆ ବିମାନ ଏବଂ 31 ମିକୋୟନ Mi-29 ଏୟାର ସୁପରିଓରିଟି ଜେଟ୍ କିଣିବ। ବାୟୁସେନା ପାଖରେ 262 Su-30 MKI ଏବଂ 69 Mi-29 UPK ରହିଛି। ନମ୍ବର ନଅ ଜାତୀୟ ରାଜପଥ ଡିଭାଇଡର ଡେଇଁଲା ବାଘ। ଗୋଟିଏ ଜଙ୍ଗଲୀ ବାଘ ଜାତୀୟ ରାଜପଥ ଅତିକ୍ରମ କରିବା ଓ ଡିଭାଇଡର ଡେଇଁଲା ବେଳର ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ମଧ୍ୟପ୍ରଦେଶର ପେଞ୍ଚ ଅଭୟାରଣ୍ୟ ନିକଟରେ ଥିବା ଜାତୀୟ ରାଜପଥର 7କୁ ଗୋଟିଏ ବାଘ ଅତିକ୍ରମ କରିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ନମ୍ବର ଦଶ 2050 ସୁଦ୍ଧା 70 ଲକ୍ଷ କୋଟିର ଅର୍ଥନୀତି ହେବ ଓଡ଼ିଶା। 2050 ସୁଦ୍ଧା ଓଡ଼ିଶା 1 ଟ୍ରିଲିୟନ ବା 70 ଲକ୍ଷ କୋଟିର ଅର୍ଥନୀତି ହେବ ବୋଲି ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ପାଇଁ $1 ଟ୍ରିଲିୟନ ଅର୍ଥନୀତି ସମ୍ଭାବନା ଶୀର୍ଷକୁ ଭିଜନ ଡକ୍ୟୁମେଣ୍ଟ ଉନ୍ମେଷଣ କରି ସେ ଏକଥା କହିଛନ୍ତି। ରାଜ୍ୟର ଖଣିଜ ସମ୍ପଦ, କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ଶକ୍ତି, ମହିଳା ସଶକ୍ତିକରଣ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବା ବୋଲି ଆଶା ପ୍ରକାଶ ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 11 କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି, ନାବାଳିକାକୁ ଦୁଷ୍କର୍ମ କଲେ ମୃତ୍ୟୁଦଣ୍ଡ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ମିଟିଂ ହୋଇଥିଲା। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ବୈଠକରେ ନାବାଳିକାକୁ ଦୁଷ୍କର୍ମ କରୁଥିବା ଦୋଷୀଙ୍କ ବିରୋଧରେ ଆଇନକୁ ଆହୁରି ମଜବୁତ କରିଛନ୍ତି ସରକାର।
ଏଥିସହ ରାଜ୍ୟ ରାଜ୍ୟ ମଧ୍ୟରେ ଥିବା ନଦୀ ବିବାଦର ସମାଧାନ ପାଇଁ ସିଙ୍ଗଲ ଏକକ ଟ୍ରିବ୍ୟୁନାଲ ଗଠନ ପାଇଁ ଅନୁମୋଦନ ଦେଇଛନ୍ତି, ଯେଉଁଥିରେ ନାବାଳିକାଙ୍କ ବିରୋଧରେ ଦୁଷ୍କର୍ମ ଓ ଯୌନ ଶୋଷଣ ଅପରାଧରେ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବାର ବ୍ୟବସ୍ଥା ରହିଛି। ନମ୍ବର ବାର, 28 କଂଗ୍ରେସୀ କାର୍ଯ୍ୟକର୍ତ୍ତା 11ରେ କରିବେ ଆତ୍ମହତ୍ୟା। ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ସାରିଛନ୍ତି, ଏବେ ନୂଆ ଅଧ୍ୟକ୍ଷ ଖୋଜା ଚାଲିଛି, କିନ୍ତୁ ରାହୁଲ ଗାନ୍ଧୀ ତାଙ୍କ ନିଷ୍ପତ୍ତି ପୁନର୍ବିଚାର କରନ୍ତୁ ଏବଂ ଇସ୍ତଫା ଫେରାଇ ନିଅନ୍ତୁ ବୋଲି ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସୀ କାର୍ଯ୍ୟକର୍ତ୍ତା ଓ ନେତାମାନେ ନିବେଦନ କରିଛନ୍ତି। ରାହୁଲଙ୍କୁ ସମର୍ଥନ ଜଣାଇ ନିଜେ ଇସ୍ତଫା ଦେଉଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ କେହି ଜଣେ ନୂତନ ଅଧ୍ୟକ୍ଷତା ହେବ କଥା କହି ତାଙ୍କ ଗିରିରେ ସେ ଅଟକ ଅଛନ୍ତି। ବିଚାର କଂଗ୍ରେସ କିନ୍ତୁ ଏକଥା ମାନିବାକୁ ନାରାଜ, ରାହୁଲ ଗାନ୍ଧୀ ହିଁ ଅଧ୍ୟକ୍ଷତା ପଦବୀରେ ରୁହନ୍ତୁ ବୋଲି ସେମାନେ ଓଡ଼ି ବସିଛନ୍ତି। ରାହୁଲ ଇସ୍ତଫା ଫେରା ନ ନେଲେ ସେମାନେ 16 ଜଣ କଂଗ୍ରେସ କାର୍ଯ୍ୟକର୍ତ୍ତା 11 ଜୁଲାଇରେ ଆତ୍ମହତ୍ୟା କରିବାର ଚେତାବନୀ ଦେଇଛନ୍ତି। ନମ୍ବର 13, ସେପ୍ଟେମ୍ବର ଶେଷ ସୁଦ୍ଧା ଭାରତକୁ ମିଳିବ ସ୍ୱିସ୍ ବ୍ୟାଙ୍କ ଜମାକାରୀଙ୍କ ସୂଚନା। କଳା ଟଙ୍କା ପରେ ମୋଦି ସରକାର ନେଇଥିବା ପଦକ୍ଷେପ ଏବଂ ଆହୁରି ପ୍ରଭାବୀ ହୋଇଛି। ସ୍ୱିଜରଲ୍ୟାଣ୍ଡ ସ୍ୱିସ୍ ବ୍ୟାଙ୍କର ଥିବା ଭାରତୀୟ ଆକାଉଣ୍ଟର ବିବାଦକୁ ସ୍ୱିଜରଲ୍ୟାଣ୍ଡ ସରକାର ଭାରତ ସରକାରକୁ ସମସ୍ତ ସୂଚନା ଦେବେ, ସେପ୍ଟେମ୍ବର ସୁଦ୍ଧା ସମସ୍ତ ତଥ୍ୟ ଦେବେ ବୋଲି ସୂଚନା ରହିଛି। ଏଥିପାଇଁ ସ୍ୱିଜରଲ୍ୟାଣ୍ଡ ସଂସଦରେ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ସ୍ୱିଜରଲ୍ୟାଣ୍ଡ ସରକାରଙ୍କ ଏହି ନିଷ୍ପତ୍ତି ପରେ ଦେଶର ଫରେନ୍ ଟ୍ୟାକ୍ସନ୍ ଆଣ୍ଡ ଟ୍ୟାକ୍ସ ରିସର୍ଚ୍ଚ ଅଧିକାରୀ କହିଛନ୍ତି ସରକାର ଏଥିପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନମ୍ବର 14, କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ 5,993 କୋଟି ଟଙ୍କା ଅନୁଦାନ। ଆର୍ଥିକ ବର୍ଷ 2019-20 ପାଇଁ ଓଡ଼ିଶାକୁ 5,993 କୋଟି ଟଙ୍କା ମିଳିଛି। ଚଳିତ ଆର୍ଥିକ ବର୍ଷର ଅନ୍ତରୀଣ ବଜେଟ୍ରେ ଏହା 5,940 କୋଟି ଟଙ୍କା ଥିଲା। ଗତ ବର୍ଷ ଓଡ଼ିଶାରେ ରେଲ ପାଇଁ 5,252 କୋଟି ଟଙ୍କା ମିଳିଥିଲା। ଓଡ଼ିଶାକୁ ମିଳୁଥିବା ରେଳ ଅନୁଦାନ ଦ୍ୱାରା ଅନେକ ଗୁଡ଼ିକ ପ୍ରକଳ୍ପ କାମ ଆଗେଇବ, ଏଥିରେ ଯାତ୍ରୀ ପ୍ରତୀକ୍ଷାଗାର, ରୋଡ଼ ଓଭରବ୍ରିଜ୍, ରୋଡ଼ ଅଣ୍ଡର ବ୍ରିଜ୍, ବିଦ୍ୟୁତିକରଣ ଆଦି ସାମିଲ ରହିଛି। ପ୍ୟାସେଞ୍ଜରର ସୁବିଧା ପାଇଁ 180 କୋଟି ଟଙ୍କା ଖର୍ଚ୍ଚ ହେବ, 5ଟି ନୂତନ ସର୍ଭେ ଘୋଷଣା ହେବ। ଏହିଭଳି 2ଟି ସ୍ୱୟଂଚାଳିତ କୋଚ୍ ୱାସିଂ ପ୍ଲାଣ୍ଟ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ। ନମ୍ବର 15, ଜାତୀୟ ଶିକ୍ଷାନୀତି 31 ତାରିଖ ସୁଦ୍ଧା ମତାମତ ଦେବାକୁ ଅନୁରୋଧ। ଜାତୀୟ ଶିକ୍ଷାନୀତି ପରେ ଆଲୋଚନା କରି ଆସନ୍ତା 31 ତାରିଖ ସୁଦ୍ଧା ମତାମତ ଦେବାକୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଅନୁରୋଧ କରିଛନ୍ତି। ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ପଞ୍ଚବାର୍ଷିକ ଭିଜନ ଡକ୍ୟୁମେଣ୍ଟ ଓ ଜାତୀୟ ଶିକ୍ଷାନୀତି କର୍ମଶାଳାରେ ଅଧ୍ୟକ୍ଷତା କରି ଏହା କହିଛନ୍ତି। ନବଭାରତ ଗଠନରେ ଶିକ୍ଷାନୀତି ମୌଳିକ ଭିତ୍ତିଭୂମି ଯୋଗାଇବାର ବୋଲି ସେ କହିଛନ୍ତି। ସେ କହିଛନ୍ତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ସର୍ବାଧିକ ସ୍କୁଲ ବା ଦୃଷ୍ଟିକୁ ଭିଜନ ଡକ୍ୟୁମେଣ୍ଟ ଚୂଡ଼ାନ୍ତ କରିବା ପୂର୍ବରୁ ସେମାନଙ୍କୁ ମତାମତ ନେବା